ଚତୁର୍ଥ ଶ୍ରେଣୀ ବିଜ୍ଞାନ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଚାଲନ୍ତୁ ଏହାର ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ଅଭ୍ୟାସ ଏକ ନମ୍ବର, ସେ କିଏ, କୋଠରୀ ମଧ୍ୟରେ ତାର ନାମ ଲେଖ। କରେ ଦେଇଛି, ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ତାହେଲେ କେଉଁ ଅପକାରୀ ଜୀବ ରୋଗୀର ମଳମୂତ୍ରରେ ବସେ ଏବଂ ହଇଜା ଜୀବାଣୁର ବାହକ ସେ? ଉତ୍ତର କ'ଣ ହେବ? ମାଛି। ଖରେ ଦେଇଛି, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ, ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ତାହେଲେ କେଉଁ ଅପକାରୀ ଜୀବ ନାଳ ନର୍ଦ୍ଦମା ସନ୍ତସନ୍ତିଆ ଜାଗାରେ ରୁହେ, ବଂଶବୃଦ୍ଧି କରେ ସେଠି, ଏବଂ ମ୍ୟାଲେରିଆ ଏବଂ ବାତ ଜ୍ୱରର କାରଣ ସିଏ? ମଶା। ତାପରେ ପ୍ରଶ୍ନଟି ଦେଇଛି, ସେ ଗାତ କରି ରହେ, ସେ ଖାଦ୍ୟଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ୍ ରୋଗ ହୁଏ। ତାହେଲେ କେଉଁ ଅପକାରୀ ଜୀବ ଯିଏ ଖାଦ୍ୟଶସ୍ୟ ସବୁ ଖାଇଦିଏ, ଗାତ କରି ରୁହେ, ଏବଂ ସବୁଠୁ ବଡ଼ କ୍ଲୁ ଦେଇଛି, ତା ଦ୍ୱାରା ପ୍ଲେଗ୍ ରୋଗ ହୁଏ, ପ୍ଲେଗ୍ ରୋଗର ବାହକ ତାହେଲେ କିଏ? ମୂଷା। ଦୁଇ ନମ୍ବର, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଆମ ଘରେ ମଶା ମାଛି ନ ହେବା ପାଇଁ ମୁଁ ଘର ଚାରିପାଖ ସଫା ରଖିବି, କେଉଁଠାରେ ଖାଲ କିମ୍ବା ଅଦରକାରୀ ଜିନିଷ ରଖିବି ନାହିଁ, ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବି ନାହିଁ, ପାଇଖାନା, ଗାଧୁଆ ଘର ଓ ଗୁହାଳ ଘରଠାରୁ ଦୂରରେ ରଖିବୁ ଓ ପରିଷ୍କାର ପରିଚ୍ଛନ୍ନ ରଖିବୁ। ତିନି ନମ୍ବର, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ତାହେଲେ କେମିତି ଆମେ ଆମର ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା? ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ବିଦ୍ୟାଳୟ ଚାରିପାଖ ସଫା ରଖିବୁ, କୌଣସି ପ୍ରକାରର ଅଳିଆ ଆବର୍ଜନା ଓ ଅଦରକାରୀ ଜିନିଷ ବିଦ୍ୟାଳୟ ପରିସର ମଧ୍ୟରେ ନ ପକାଇ ଗାତ ଖୋଳି ସେଠାରେ ପକାଇବୁ। ବିଦ୍ୟାଳୟର ନଳକୂପର ବ୍ୟବହୃତ ଜଳକୁ ନଳା କରି ବାହାରକୁ ଛାଡ଼ିବୁ। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡର ପକାଇବୁ।